ବୟସ ନ କିନ୍ତୁ ଓଜନ 6 କିଲୋଗ୍ରାମ ନା ଚାଲିପାରୁଛି ନା କହିପାରୁଛି ବଞ୍ଚିବାର ରାହା ତରଳ ଖାଦ୍ୟ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ ସରକାରୀ ସହାୟତା ନିବେଦନ କଲେ ପରିବାର ବହୁ ମାନସିକ ବ୍ରତ କରି ଘରକୁ ଆସିଥିଲା ଲକ୍ଷ୍ମୀ ଯାହାକୁ ନେଇ କଟକ ଆଠଗୋଡ଼ ନୂଆପାଟଣା ଶ୍ୱେତା ବସନ୍ତଙ୍କ ଘରେ ଖୁସିର ମାହୋଲ ଏହି ହେଉଛନ୍ତି ନୂଆପାଟଣା ଗ୍ରାମର ସଙ୍ଗୀତା ପାତ୍ର ତାଙ୍କୁ 9 ବର୍ଷ କିନ୍ତୁ ଶରୀରର ଓଜନ ମାତ୍ର 6 କିଲୋଗ୍ରାମ ଜନ୍ମର 2 ବର୍ଷ ପରେ ହଠାତ୍ ଅସ୍ୱାଭାବିକ ହୋଇଥିଲା ସଙ୍ଗୀତାଙ୍କ ଶରୀର ପରେ ବାପା ଶ୍ୱେତା ବସନ୍ତ ଝିଅର ଚିକିତ୍ସା ପାଇଁ କଟକ ଶିଶୁ ଭବନ ଏସ୍ସିବି ଓଲଟପୁର ସହ ଅନେକ ସ୍ଥାନକୁ ନେଇଥିଲେ କିନ୍ତୁ ସବୁଠି ନିରାଶ ହୋଇଥିଲେ ଶ୍ୱେତା ବସନ୍ତ ଝିଅର ଚିକିତ୍ସା ପାଇଁ ସବୁବେଳେ ଚିନ୍ତାଗ୍ରସ୍ତ ଶ୍ୱେତା ବସନ୍ତ ଭଗବାନଙ୍କୁ ମାନସିକ କରିକି ଲକ୍ଷ୍ମୀ ପାଇଥିଲି ଯେ ସିଏ 9 ବର୍ଷ ହେଲାଣି ଆଜି ଘୁଷୁଡ଼ୁଛି ତାକୁ ମୁଁ ଧରି ଧରିକା ବୁଲୁଛି କଟକ ବଡ଼ ମେଡ଼ିକାଲ ଓଲଟପୁର ଶିଶୁ ଭବନ ଆଉ ତା ସ୍କାନ୍ ହରିକା କରାହେଲା ହେଲେ କିଛି ତା'ର ବାହାରୁନି କି କିଛି ଭଲ ହେଇପାରୁନି ଆଉ ଭଲ କରିବାକୁ ବି ମୋ ପାଖରେ ସମ୍ବଳ ନାହିଁ ମୁଁ ବୁଲି ବୁଲିକା ଅଣନିଶ୍ୱାସ ହେଇକି ରହିଲିଣି ସେପଟେ ଝିଅର ଚିକିତ୍ସା ପାଇଁ ବାପା ଶ୍ୱେତା ବସନ୍ତଙ୍କ ପାଖରେ ଅର୍ଥର ଅଭାବ ଯାହା ବି ସମ୍ବଳ ରହିଥିଲା ସବୁକିଛି ଝିଅର ଚିକିତ୍ସା ପାଇଁ ଖର୍ଚ୍ଚ କରିସାରିଲେଣି ଛୋଟବେଳେ କୌଣସି କାରଣ ନଥିବା ସଙ୍ଗୀତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ଚିନ୍ତାରେ ପରିବାର 9 ବର୍ଷ ବୟସରେ ବି ଛୋଟ ପିଲାଙ୍କ ଖାଦ୍ୟ ଗ୍ରହଣ କରୁଛନ୍ତି ସଙ୍ଗୀତା ଯାହାକୁ ନେଇ ପରିବାର ଲୋକେ ସରକାରୀ ସହାୟତା ନିବେଦନ କରୁଛନ୍ତି ଯଦି ସରକାରୀ ସହାୟତା ମିଳିପାରେ ତେବେ ଝିଅର ଉନ୍ନତ ଚିକିତ୍ସା ପାଇଁ ମେଡିକାଲ ନେଇପାରିବେ ଚାହୁଁଛି ସରକାର ଯଦି କିଛି ସହାୟତା କରିବେ ମୁଁ ମୋ ଝିଅକୁ ନେଇକି ତାକୁ ବଡ଼ ମେଡ଼ିକାଲ ହଉ କି ନହେଲେ ଆଉ ଦୂର ବାଟରେ ଦେଖେଇବି ବୋଲିକି ଭାବିଛି ଆଉ ମୋ ପାଖରେ ନାହିଁ ଜିନିଷପତ୍ର ସବୁ ବିକି ସାରିଲିଣି ଆଜ୍ଞା କିଛି ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ କଲେ ମୁଁ ମୋ ଝିଅକୁ ନେଇକି ଭଲ କରିବାକୁ ଚେଷ୍ଟା କରିବି ଏହା ହେଉଛି ମୋର ଅନୁରୋଧ ରାଜ୍ୟରେ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ସରକାରୀ ଅନୁଦାନକୁ ନେଇ ଅନେକ ଖବର ମିଳିଥାଏ କିନ୍ତୁ ସଙ୍ଗୀତାଙ୍କ ଏଭଳି କାହାଣୀ ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ସହ ଚିନ୍ତା ପ୍ରକଟ କରାଇଛି କଟକ ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍